ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। श्रीमद् भागवत सप्तम द्वितीय स्कंद सप्तम अध्याय। ब्रह्म उवाच। शुण नारद मुनिवर भविष्य लीला अवतार। अशेष जनकर हिते शुण कहिबा तो ग्रते। पद्मकल्पर अन्ते हरि शुकर रूपे अवतरी। से सर्वयज्ञमय पात्रे धरणी उद्धारिबा अर्थे। आदि असुर अवतार प्रचंड हिरणाक्ष वीर। ताहाकु महार्णव जड़े दन्ते विदारिले पाताळे। बज्रे जे सने महीधर हेळे विनाशिले असुर। से पुणी ऋषि रुचि घरे जन्मिले आकुति उदरे। से जन्म यज्ञ रूपे हरि दक्षिणा गर्भे बीर्य भरी। सर्वदेवंकु जात कले त्रैलोक्य भय निवारिले। जय मनु ब्रह्मार नंदन हर से देले हरि नाम। कदर्म ऋषि घरे पूर्वे जन्मिले देवहूति गर्भे। जन्मिण जननीर दुख ज्ञाने हरिले पद्म मुख। तार संगते नर नारी जन्मिले दिव्य रूप धरी। आत्मार गति माता गे कहिले तत्व अनुरागे। ताहांकु मायारु उद्धारी कपिल रूपे नर हरि। अत्रि मागिले तांकु वर होइबो आंभर कुमर। कहंती देबु निश्चय वर होइबु तुम्भर कुमर। सेई हेतुरु तांको नाम दत्तात्रेय जे हेला जान। तत्व वचन वर्तमान सुंदर काम नहे सम। धरणी पर्यटन कले अनेक तप आचरिले। नहुष जदु आदि राजा जार चरणे कले पूजा जोग समाधि संपादिले। जन्म मरणु निस्तरिले सृष्टि उद्धारे मन करी लोकंक हिते अवतरी। तपर छळे भगवान होइले चतु सनातन जे जोग पूर्व काले थिला। अल्प सकल्पे नाश गला तार उद्धार जोग बळे। संसार भियाइले छळे दक्ष कुमारी गर्भे हरि। धर्म्यर बीर्जे अवतरी से दक्ष कन्या मूर्ति नाम। सर्व सुंदर गुण धर्म तार उदरे पूर्व कल्पे जन्मिले नारायण रूपे। नर शरीर हरि नाम सर्व संपद पूर्व धाम। निश्चल जोग तप ध्याने बसिला बदरिकाश्रमे। दिव्य सुवेश नाना रंगे आसी मिलिले तप भंगे। तही उर्वशी रूप देखी लाजे होइले अधमुखी। काहू करिवे तपनाश बाहुडी होइले निराश। कोप नयने मुनि जन कामकु करंती दहन। कोपकु न पारंती दही कोप प्रवेश जही नहीं। उतान पाद राजा कोळे ध्रुव बालक स्नेह भोळे। बसिब बोली विचारिला माता सपत्नी गाली देला। से निज जननी बचने अरण्ये गला दुख मने। अति कठोर तप कला ताहाकु ध्रुव पद देला। मुनि जे तार तळे थाई ध्रुव तपस्या फल चाही। स्तुति करंती तार तपे जननी देख ता समीपे। बेणु जे सत्य जुगे राजा अधर्मे पाळे जन प्रजा। हरिंकी नस्ता पई भले ब्राह्मण कोपे तमाइले। राजा मरणे अराजके प्रजा नासिले दुष्ट लोके। ता देखी द्विज स्तुति करे तत्क्षणे पुत्र रूप धरे। हरि जन्मिले राजा कूले पृथ्वी दुही बाहु बळे। प्रजांकु शस्य बीर्य देले अनेक कष्टु निस्तारिले। नाभिर बीर्य से अनंत सुदेवी उदरे संभूत। कपटे जड़ रूप धरी सकल जोग साध्य करी। परमहंस मुनि गणे नमंती जाहार चरणे। शांत प्रशांत अंतर्गत अशेष संगरु विमुक्त। पुणी मोहर यज्ञशाळे सेहु पूजिले अनळे। नर शरीर अश्वशिर सुवर्ण वर्ण जटाभार। सकल वेद यज्ञमय अखिल आत्मा निज देहे। तार निश्वास वेद तिनि जन्मिले कर्मकांड घेनी। जुगांत काले महाजळे राजा तर्पण करी गले।
ମିଳିଲେ ମତ୍ସ୍ୟ ରୂପ ଧରି ରାଜା ତାରଣୀ ନରହରି ଯୋଗ ବିପ୍ଳବେ ଜଳରାଶି ଥିଲା ଯେ ମହାଜଳେ ମିଶି ସେ ବେଦ ସଲିଳୁ ଉଦ୍ଧାରି ମନୁଙ୍କୁ ଦେଲେ ନରହରି ବାସବ ସମ୍ପଦ ଉଦ୍ଧାରେ କ୍ଷୀର ସମୁଦ୍ର ମନ୍ଥିବାରେ ମିଳେ ସକଳ ଦେବାସୁର ସମୁଦ୍ରେ ସ୍ଥାପିଲେ ମନ୍ଦର ଅଗାଧ ଜଳେ ମଧୁହରି ମିଳିଲେ କୁର୍ମ ରୂପ ଧରି ପୃଷ୍ଠେ ଧଇଲେ ଗିରିବର ମନ୍ଥନ କଲେ ଦେବାସୁର ଗିରି ଘର୍ଷଣେ କଣ୍ଡୁ ସୁଖେ ନିଦ୍ରା ଶୟନ ଊର୍ଦ୍ଧ୍ୱ ମୁଖେ ପୁଣି ନୃସିଂହ ରୂପ ଧରି ହିରଣ୍ୟ କଶ୍ୟପୁ ବିଦାରି ଭ୍ରମଇ ଭ୍ରୁକୁଟି କୁଟିଳ ଦିଶେ ଶ୍ରୀମୁଖ ବିକଟଳ ଗଦା ବୁଲାଇ ଅତି ବେଗେ ଦୈତ୍ୟ ମିଳିଲା ସିଂହ ଆଗେ ଦକ୍ଷିଣେ ଉରୁ ମଧ୍ୟ ଧରି ନଖାଗ୍ରେ ହୃଦୟ ବିଦାରି ମହାଦୈତ୍ୟକୁ ନାଶ କଲେ ସଂସାର ସଙ୍କଟୁ ତାରିଲେ ଅଗାଧ ସରୋବର ମଧ୍ୟେ କୁମ୍ଭୀର ଗଜ ଇନ୍ଦ୍ର ପଦେ ଧଇଲା ଅତି ଦକ୍ଷ ବଳେ ହସ୍ତିର ଚରଣ ନିଶ୍ଚଳେ ଚଳି ନ ପାରି ଯୁଥପତି ଆରତେ ଭଜିଲା ଶ୍ରୀପତି ହସ୍ତେ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି ଆଦି ପୁରୁଷ ଲୋକନାଥ ଅଗାଧ ସରୋବର ମଧ୍ୟ କୁମ୍ଭୀର ଗଜ ଇନ୍ଦ୍ର ପଦ ଧଇଲା ଅତି ଦକ୍ଷ ବଳେ ହସ୍ତିର ଚରଣ ନିଶ୍ଚଳେ ଚଳି ନ ପାରି ଯୁଥପତି ଆରତେ ଭଜିଲା ଶ୍ରୀପତି ହସ୍ତ କମଳ ଊର୍ଦ୍ଧ୍ୱେ ତୋଳି ନୟନୁ ଅଶ୍ରୁ ଜଳ ଗଳି ଆଦି ପୁରୁଷ ଲୋକନାଥ ତୀର୍ଥ ପତ୍ର ତୁରଚିତ ଶ୍ରବଣ ମଙ୍ଗଳ ତ ନାମ ପୁଣ୍ୟ ପୁରୁଷ ଗୁଣଧାମ ମୁଁ ଅନ୍ତସାର ଉରୁ ବଳେ ଗ୍ରହ ପୀଡ଼ନ ଶୀତ ଜଳେ ତୋ ବିନା ଆଉ ଗତି ନାହିଁ ମୋ ପ୍ରାଣ ରଖ ଭାବଗ୍ରାହୀ ରଖ ନ ରଖ ତ ଶରଣ ଯେଣୁ ଅଖିଳ ତୁ କାରଣ ତୁ ଯେଣୁ ଅଖିଳ କାରଣ ସେ ହରି ସ୍ଥିତି ଅନୁସନେ ଗଜ ବିକଳ ଯୋଗ ଧ୍ୟାନେ ମରଣ କାଳେ ସୁମରିଲା ବିଷ୍ଣୁର ସମାଧି ଭାଜିଲା ଯାର ମହିମା ଅପ୍ରମେୟ ନିମିଷ ବହେ ନାନା ଦେହ ଦକ୍ଷିଣ ଭୁଜେ ଚକ୍ର ଧରି ଗରୁଡ଼ କାନ୍ଧେ ବିଜେ କରି ଚକ୍ର ପ୍ରହାରେ ଗ୍ରାହ ମାରି ହସ୍ତିର ହସ୍ତ କରେ ଧରି ଜଳୁ ଉଦ୍ଧାରି ନାରାୟଣ ଅନ୍ତରେ କଲେ ତତକ୍ଷଣ ଅଦିତି ପୁତ୍ରଙ୍କର ମାନ ନିର୍ଗୁଣ ଶରୀରେ ବାମନ ବଳିକି ଛଳିବାର ଆସେ ଇନ୍ଦ୍ରାଦି ଦେବଙ୍କ ବିଶ୍ୱାସେ କପଟେ ଦ୍ୱିଜ ରୂପ ଧରି ଦାନେ ସମ୍ପଦ ତାର ହରି ତ୍ରିପାଦେ ତିନି ଲୋକ ଜିଣି ଏ ଅଧିଯଜ୍ଞ ନାମ ଭଣି ସେ ବଳି ଦୃଢ଼ ସତ୍ୟ ମନେ କୃଷ୍ଣ ଚରଣେ ଆରାଧନେ ଶୁକ୍ରର ବୋଲନ ଶୁଣିଲା ତ୍ରିପାଦ ଭୂମି ଦାନ ଦେଲା ବିଷ୍ଣୁର ପଦ ତଳେ ଇଚ୍ଛା ଇନ୍ଦ୍ରାଦି ପଦେ ନାହିଁ ବା ସର୍ବ ସମ୍ପଦ ଆତ୍ମା ତୁଲ୍ୟେ ଅର୍ପିଲେ ବିଷ୍ଣୁ ପାଦ ମୂଳେ ତୁଜେ ନାରଦ ତାର ଅଂଶେ ଶରୀର ବହୁ ମୋର ବଂଶେ ତପେ ଲଭିଲୁ ଦିବ୍ୟ ଜ୍ଞାନ ଯୋଗେ ହୋଇଲୁ ଯୋଗୀ ଜନ ମନୁଙ୍କ ମଧ୍ୟେ ମନୁବଂଶେ ସମ୍ଭ୍ରମ ଚକ୍ରବର୍ତ୍ତୀ ଅଂଶେ ଦୁଷ୍ଟ ରାଜାଙ୍କୁ ଦଶ ଦିଗେ ଜିଣି ସ୍ଥାପିଲେ ସାଧୁ ମାର୍ଗେ ସେ ଧନନ୍ତରୀ ରୂପ ଧରି ବ୍ରହ୍ମାଣ୍ଡ ମଧ୍ୟେ ଅବତରି ହରିଲେ ପ୍ରାଣୀଙ୍କର ବ୍ୟାଧି ଭିଆଇ ମନ୍ତ୍ର ମହୋଷଧି ଯଜ୍ଞେ ସୌଭାଗ ଭୋଗ କଲା ପ୍ରାଣୀଙ୍କ ଆୟୁ ବଳ ଦେଲା ବ୍ରାହ୍ମଣ ଦ୍ରୋହୀ ଦେଖି କୋପେ କ୍ଷତ୍ରୀଙ୍କୁ ପଶୁରାମ ରୂପେ ପରଶୁ ଦକ୍ଷ ଭୁଜେ ଧରି ଅବନି ପର୍ଯ୍ୟଟନ କରି କ୍ଷତ୍ରିୟ ରୁଧିର ତର୍ପଣେ ତୋଷିଲେ ନିଜ ପିତୃଗଣେ ମୋହର ବଚନେ ଦୈତ୍ୟାରୀ ଇକ୍ଷ୍ୱାକୁ ବଂଶେ ଅବତରି ପିତୃବଚନେ ଗଲେ ବନେ ସପତ୍ନୀ ସୁମିତ୍ରା ନନ୍ଦନେ ସୀତା ରାବଣ ହରି ନେଲା ସେ କୋପେ ତା ବଂଶ ମାରିଲା ବିଭୀଷଣଙ୍କୁ ଲଙ୍କା ଦେଲେ ଦେବଙ୍କ ଭୟ ନିବାରିଲେ ଜଳାଧିପତି ଭୟ କରି ନାରାଚେ ଫଳ ରୂପ ଧରି ଚରଣେ ଶରଣ ପଶିଲା ଲଙ୍କା ଗମନେ ମାର୍ଗ ଦେଲା
ଦିଗିବିଜୟ ଲଙ୍କପତି ଐରାବତ ନାମରେ ହସ୍ତି ତାହାଙ୍କ ସଙ୍ଗେ ବାଦ କରି ବାହୁ ପ୍ରହାରେ ଗିରିଚୁରି ଦେଖି ଭାଳିଲା ଗଜଶ୍ରେଷ୍ଠ ରାବଣ ସଙ୍ଗେ କାହିଁ ହଟ ସେହି ରାବଣ ଦର୍ପରଣେ ସେ ରାମ ସଂହାରିଲେ ବାଣେ ଭୂମିର ଭାରା ନିବାରଣେ କ୍ଷୀର ସମୁଦ୍ରେ ଦେବଗଣେ ଈଶ୍ୱର ଘେନି ଦେବ ବଳେ ନମିଲେ ବିଷ୍ଣୁ ପାଦ ତଳେ ଅନେକ ମତେ ସ୍ତୁତି ଭଣି ବିଷ୍ଣୁ ସନ୍ତୋଷ ତାହା ଶୁଣି ସନ୍ତୋଷେ ଶୁକ୍ଳ କୃଷ୍ଣ କେଶ ଉରୁ ପାଡ଼ି ହୃଷିକେଶ ସେବେ ନିଲୋମ ମହିତଳେ ଅସୁର ବଳ ସଂହାରିଲେ ତରିଲେ ଅବନୀର ଭାର ମହାମହିମ ଚକ୍ରଧର ତୃତୀୟ ଦିନେ ନାରାୟଣ ଶୋଷିଲେ ପୁତନାର ପ୍ରାଣ ମାସକେ ନନ୍ଦ ଘରେ ହରି ପାଦେ ଶକଟା ଚୂର କରି ପୁଣି ଦଧି ମନ୍ଥନେ ଧରି ରୋଳେ ବାନ୍ଧିଲା ନନ୍ଦ ନାରୀ ସେରୋଳ ଘେନି ନନ୍ଦବଳା ବେନି ଅର୍ଜୁନ ମଧ୍ୟ ଥିଲା ଅତି ଉତ୍ସର୍ଗେ ବେନି ବୃକ୍ଷେ ଉପୁଡ଼ି ପଡ଼ିଲେ ପ୍ରତ୍ୟକ୍ଷେ ସେ ପୁଣି ଗୋବର୍ଷା ରକ୍ଷଣେ କାଳେନ୍ଦୀ ତଟେ କୁଞ୍ଜବନେ ବର୍ଷା ବାଳକ ବିଷ ଜଳେ ପଶିଲେ ତୃଷ୍ଣାର ଆକୁଳେ ସକଳ କଲେ ଜଳପାନ ତକ୍ଷଣେ ହରିଲେ ଅଚେତନ ଅଦ୍ଭୁତ ଦେଖି ଭାବଗ୍ରାହୀ ଅମୃତ ନୟନେ ଅନାଇ ତାଙ୍କୁ ଜୀବଦାନ ଦେଲେ ସେ ଜଳେ ସର୍ପକୁ ଦେଖିଲେ ଦୂରେ ନିରେଖି ନାଗକୂଳ ଅମୃତ କଲେ ବର୍ଷା ଜଳ ଜନ୍ତୁଙ୍କୁ କରାଇଲେ ପାନ ଅଦ୍ଭୁତ ଗତି ଭଗବାନ ଅମ୍ବିକା ବନେ ଗୋପୀଜନେ ଶୟନେ ନିଶି ଅଧମାନେ ଅଗ୍ନି ବେଢିଲା ବନେ ଆସି ଅନଳ ପ୍ରାୟ ପ୍ରଳୟାନଳ ପ୍ରାୟ ଗ୍ରାସୀ ଅନଳ ଦେଖି ନନ୍ଦ ବଳା ବଦନ ଲୁଚାଓ ବୋଇଲା ଡରେ ଲୁଚାଇଲେ ବଦନ ଗୋବିନ୍ଦ କଲେ ଅଗ୍ନିପାନ ମାତାର କୋଳେ ବସିଥିଲେ ଚୁମ୍ବନେ ମୁଖ ବିସ୍ତାରିଲେ ଗୋପୀ ଚାହିଁଲେ ତା ବଦନ ଉଦରେ ଅଶେଷ ଭୁବନ ବରୁଣ ପୁର ଦୈତ୍ୟାରି ନନ୍ଦର ବନ୍ଦୀ ମୋକ୍ଷ କରି ସେ ପୁଣି ବଳଦେବ ସଙ୍ଗେ ବନ ବିହାର ଶିଶୁ ରଙ୍ଗେ ବ୍ୟମା ଅସୁର ମାୟା କଲା ଗୋପାଳ ପୁଅଙ୍କୁ ହରିଲା ଗିରି ଗୃହରେ ନେଇ ଥୋଇ ଦ୍ୱାର ରୁନ୍ଧିଲା ଶିଳା ଦେଇ ତାହା ଜାଣିଲେ ଚକ୍ରପାଣି ବିନ୍ଦୁରୁ ବନ୍ଦିରୁ ଗୋପସୁତ ଆଣି ଅସୁର ଜୀବନ ହାରିଲେ ପୁଣି ଅଦ୍ଭୁତ କର୍ମ କଲେ ବରୁଣ ପୁର ଯେତେବେଳେ ନନ୍ଦଙ୍କୁ ଆଣିଲେ ଗୋକୁଳେ ଗୋପାଳ ବରୁଣ ଭୁବନ ଦେଖିବା ଅର୍ଥେ କଲେ ମନ ତାହାଙ୍କୁ ନିଦ୍ରା ବଳେ ନେଇ ବରୁଣ ଭୁବନ ଦେଖାଇ ପୁଣି ଦୟାରେ ଭଗବାନ ଦେଖାଇ କୁବେର ଭୁବନ ଗୋପାଳେ ନନ୍ଦ ଗୋପ ମେଳେ ଇନ୍ଦ୍ର ଉତ୍ସବ ଯଜ୍ଞ କାଳେ ଗୋବିନ୍ଦ ବାକ୍ୟ ଯଜ୍ଞ ଭାଜି ପର୍ବତ ଗୋବର୍ଦ୍ଧନ ପୂଜି ଇନ୍ଦ୍ର ବରସେ କୋପ କରି ପ୍ରଳୟ କାଳେ ଜହ୍ନେବାରି ତା ଦେଖି କୃଷ୍ଣ ଦୟା ଚିତେ ଗୋରୁ ଗୋପାଳଙ୍କ ସହିତେ ସପ୍ତ ବରସର କୁମର ହସ୍ତେ ଉପାଡ଼ି ଗିରିବର ଛତ୍ର ଆକାରେ ବାମ କରେ ଧଇଲେ ଅଙ୍ଗୁଠି ଉପରେ ଗୋବର୍ଦ୍ଧନ ଶପଥ ଦିନ ବୃଷ୍ଟି କଲା ଶ୍ରୀକୃଷ୍ଣ କରେ ଗିରି ଥିଲା ଭଏ ଚିନ୍ତଇ ସୁର ରାଏ ଶରଣ ଗଲା କୃଷ୍ଣ ପାଏ ଗୋରୁ ବାଳକ ଘେନି ସଙ୍ଗେ ପୂଜିଲା କୃଷ୍ଣ ପାଦ ଯୁଗେ ଗୋବିନ୍ଦ ନାମ ଦେଇଗଲା ସନ୍ତୋଷେ ପୁରେ ପ୍ରବେଶିଲା ପୁଣି ଶରତ ଋତୁ କାଳେ ଗୋବିନ୍ଦ ମାୟା ଯୋଗ ବଳେ ରାତ୍ରେ ଶଶାଙ୍କ ସବି ଚାହିଁ ରାସ ଉତ୍ସବେ ଭାବଗ୍ରାହୀ ମଧୁର ବେଣୁ ନାଦ ଗୀତେ ମନ ମୋହିଲେ କାମରତେ ଅନଙ୍ଗ ମୋହେ ବ୍ରଜ ନାରୀ ଗୋବିନ୍ଦ ସଙ୍ଗେ କ୍ରୀଡ଼ା କରି ଶୁଣି ଗୋବିନ୍ଦ ବେଣୁ ସ୍ୱର୍ଣ୍ଣ ମିଳିଲା କୁବେର ନନ୍ଦନ ଗୋପୀଙ୍କୁ ଗିଳିବାର ଆସେ ସର୍ପଜ ଥିଲା ବନ ଦେଶେ ତାହାଙ୍କୁ ଦେଖି ବେଣୁଧର ପାଦେ ପ୍ରହାରେ କଲେ ଚୁର ମଣି ହରିଲେ ତାର ଶିରୁ ଅଶେଷ ଜନ ପିତା ଗୁରୁ ଦର୍ଶନେ ସର୍ପ ଦେହ ଗଲା ବ୍ରାହ୍ମଣ ସାପୁ ନିସ୍ତରିଲା ପ୍ରଳମ୍ବା ଅଘା ବକାସୁର କେଶୀ ଧନୁକା ଷଣ୍ଢାବୀର ମୁଷ୍ଟିକ ମଲ୍ଲ କୁବଳୟା କଂସ ଯବନ ଘୋର ମାୟା ନାରକା ସାଲୁ ପୁଣ୍ଡରିକ କପି ବୈଖାଳ ଦନ୍ତ ବକ୍ର ଶପଥ ଷଣ୍ଢା ବିଦୁରଥ ସମ୍ବର ରୁକ୍ମୁଣୀର ଭାରତ କାଳ ଦମନ କୁରୁବୀରେ ଦୁଷ୍ଟ ଦୁର୍ଜୟ ସେ ଅସୁରେ ଏହାଙ୍କୁ ସବରି ନିବାରି ଭୀମ ଅର୍ଜୁନ ସଙ୍ଗ କରି ପରମ ପଦେ ଦେଲେ ସ୍ଥାନ ମାୟା ମନୁଷ୍ୟ ଭଗବାନ ଏ କଳି କାଳ ସର୍ପ ବଳେ ପ୍ରାଣୀଏ ଚେତନା ଚଞ୍ଚଳେ ଭକ୍ତି ଯେ ନ ପାରନ୍ତି ଧରି ଚଞ୍ଚଳ ଚିତ ଦେଖି ହରି ଜନ୍ମିଲା ବ୍ୟାସ ରୂପ ଧରି ଅଶେଷ ଶ୍ରୁତି କରି ବେଦ ବୃକ୍ଷକୁ ଶାଖା କଲେ କୁ ଅନେକ ବୁଦ୍ଧି ବଳେ ଅସୁର ତେଜି ବେଦ ମାର୍ଗେ ମାୟା ବିମାନେ କଳି ଯୁଗେ
ତାହାଙ୍କ ନିସ୍ତାର ଯେମନ୍ତେ ଦୃଶ୍ୟ ଅଦୃଶ୍ୟ ଶୂନ୍ୟ ପଥେ କରିଲେ ବହୁ ଜନ ହିତେ ସେ କଥା ଜାଣି ଜଗନ୍ନାଥେ କପଟେ ମାୟା ମୋହ ପାଶେ ପାଷଣ୍ଡ ମାର୍ଗ ଉପଦେଶେ ଅଜ୍ଞାନୀ ମଦେ ନ ବୁଝିବେ ସୃଜନ ଜନଙ୍କୁ ହିଂସିବେ ବିଷ୍ଣୁ ସ୍ମରଣ ଗୁଣ କଥା ନ କରି ଅନ୍ୟ ମାର୍ଗେ ଚିନ୍ତା ଦିଜେ ପାଷଣ୍ଡେ ଆଚରିବେ ସ୍ୱଧର୍ମ ଯଜ୍ଞ ନ କରିବେ ରାଜା ହୋଇବେ ଶୂଦ୍ର ଜନ ପ୍ରଜା ପାଳିବେ करे ଧନ ଯେ ସ୍ୱାହା ସ୍ୱାଧା ବସଟକାର ଛାଡ଼ି କରିବେ ଦୁରାଚାର ଏ କର୍ମ ଦେଖି କଳକି ରୂପେ ଅଶ୍ଵ ଆରୋହୀ ମହାକୋପେ ଖଡ୍গে ସଂହାରିବେ ନିହସ୍ତେ ପାଷଣ୍ଡ ଜନ ଏ ଜଗତେ ଶେଷେ ସ୍ଥାପିବେ ଧର୍ମ ପଥେ ସେବକ ଜନ ଏ ଜଗତେ ଯେ ସ୍ୱାର୍ଥ ତପ ବ୍ରହ୍ମ ଗତି ନବ ଋଷି ଯେ ପ୍ରଜାପତି ଯେ ଜ୍ଞାନ ଅର୍ଥ ତପ କାମ ଯଜ୍ଞ ସମ୍ଭାର ଅନୁପମ ଅମର ଗଣେ ରାଜା ଗଣ ସଂହାରେ ଅଧର୍ମ କାରଣ ହର ହରଇ ତିନି ପୁର ଯେ ସର୍ବ ବିଷ୍ଣୁର ଶରୀର ଏଣୁ ସେ ମାୟା ରୂପ ଧରେ କଳ୍ପ କଳ୍ପାନ୍ତେ ସୃଷ୍ଟି କରେ ସେ ବିଷ୍ଣୁ ମହିମା ସଂସାରେ କେ ପୁଣ୍ୟ ସଂଖ୍ୟା କରିପାରେ ଯେ କବି ଭୂମି ରେଣୁ ଗଣି ସେହୁ ନ ପାରିବେ ପ୍ରମାଣୀ ସେ ବିଷ୍ଣୁ ପଦ୍ମ ପାଦ ଘାତେ ବ୍ରହ୍ମାଣ୍ଡ ଫାଟିଲା ତୋରିତେ ନିଶୁଦ୍ଧନି ଛାଡ଼ି ଭୂମି ଗତେ ଆକାଶୁ ପଡ଼ନ୍ତେ ତୁରିତେ ନିଜ ଶରୀରେ ତା ରଖିଲା ସେ ଘୋଷେ ପ୍ରକୃତି କମ୍ପିଲା ଏମନ୍ତେ ହରିର ମହିମା କେ ଜାଣିପାରେ ଗୁଣ ସୀମା ତୋର ଅଗ୍ରଜ ମୁନି ଶାନ୍ତ ସେ କାହିଁ ପାଇବ ତା ଅନ୍ତ ବ୍ରହ୍ମା ଶଙ୍କରନ ପ୍ରମାଣେ ଅପରେ କେବା ତାହା ଜାଣେ ବାସୁକି ଅୟୁତ ବଦନେ ସମତା ନୁହେଁ ଗୁଣ ଗାନେ ଏବେ ନାରଦ ଶୁଣ ଧୀରେ ଯେବା ତରିଲେ ମାୟା ଘୋରେ ତା ମାୟା ଜାଣି ଚିତ୍ତ ଡରେ ସେ ଯେ ସଂସାରୁ ତରି ଗଲେ ମୁହିଁ ଜାଣଇ ମାୟା ତାର ତୁ ଜାଣୁ ଜାଣଇ ଶଙ୍କର ପ୍ରହ୍ଲାଦ ଜାଣେ ଅନ୍ତର୍ଗତେ ମନୁଜେ କୁଟୁମ୍ବ ସହିତେ ପ୍ରାଚୀବ ରହି ଚତୁରଙ୍ଗ ଧ୍ରୁବ ଇକ୍ଷ୍ୱାକୁ ମୁଚୁକୁନ୍ଦ ବିଧେୟ ସମପୁତ୍ର ଗାଧି ରଘୁ ଅମ୍ବରୀଶ ସୁବୁଧି ଗୟା ନହୁଷ ଆଧି ଯେତେ ଶୁଣ ନାରଦ କହୁ ତେତେ ମାନ୍ଧାତା ନହୁ ସୁତ ଧନୁ ଶିରେ ତରନ୍ତି ଗଙ୍ଗା ସୁନୁ ଯେ ବେଦମତି ବଳି ରାଜା ରାୟ ଦିଲ୍ଲୀପର ତନୁଜା କେବଳ ପିପଳାଦ ଶିବ ସାରସ୍ୱତ ସଙ୍ଗେ ଉଦ୍ଧବ ଯେ ପରାଶର ଭୂରି ସେଣ ରାବଣ ଭ୍ରାତା କୁମ୍ଭକର୍ଣ୍ଣ ବାମନ ବିପ୍ର ଦେବଦତ୍ତ ବିଦୁର ସୁତ ସେ ବିପଥ ବ୍ରାହ୍ମଣ ଶୂଦ୍ର ଦେବ ତୁଲେ ବିଷ୍ଣୁ ମାୟାରୁ ତରିଗଲେ ଶୁଣ ସୁଜନେ ଶୂଦ୍ର ନାରୀ ଶବଦ ତୁଲେ ଗଲେ ତରି ଅଦ୍ଭୁତ କର୍ମ ତାହାଙ୍କର ଯେ ଭାବେ ନାହିଁ ପରାତ୍ପର ନିତ୍ୟ ପ୍ରଶାନ୍ତ ସେ ନିର୍ଭୟ ପ୍ରବୋଧି ମାତ୍ର ତାର ଦେହେ ସେ ସୂକ୍ଷ୍ମ ସର୍ବ ଘଟେ ସମ ରୂପ ଅରୂପ ସର୍ବଧାମ ଶିବ ନ ପାରେ ଯାହା କହି ଅନ୍ୟାନ୍ୟ କ୍ରିୟା ଯୋଗ ନାହିଁ ଯାର ସମ୍ମୁଖେ ଭଗବତୀ ଲାଜେ ପଳାଇ ଶିରପତି ନିଜ ସ୍ୱରୂପ ତାର ଚିନ୍ତି ପରମ ପୁରୁଷ ବୋଲାନ୍ତି ଅଜସ୍ର ସୁକେ ସେ ବିଶୋକ ନାହିଁ ତାହାର ରୂପ ରେଖ ଯାହାର ପାଦ ଦୃଢ଼ ଚିତେ ଯୋଗ ଧାରଣେ ଅନ୍ତର୍ଗତେ ଭାବି ଛାଡ଼ନ୍ତି ସର୍ବତାପ ସମୁଦ୍ର ତଟେ ଯେହ୍ନେ କୂପ ସେ ହରି କୈବଲ୍ୟର ନାଥ ଭାବ ସ୍ୱଭାବେ ଜଗତ କହି ସର୍ବଦେହେ ବସେ ସମିଧ ସ୍ୱଭାବେ ପ୍ରବେଶେ ଦେହ ବିଯୋଗେ କାଳ ଦେହି ଗଗନ ପ୍ରାୟ ଶୂନ୍ୟ ରହି हे पुत्र कहिली मु तोते हरि महिमा भागवते सत सत रूप सही माया अशेष देह वही करई आत्म खेला लीला तार चलित भव भेला ए भागवत धर्म जेते गोविंद कहिले जे मते सर्व संपदर ए मूल अशेष धर्म यज्ञ फल एहा विस्तारी कह मुखे संसारु तरिवे ता सुखे जेमंते प्राणींकर चित्त विष्णु विषय अविरत जेमंते नासे शोक भो इति संकल्पे तात कह माया न लागे तार चित्त से दृढ़े सुखे अविरत वर्ण ईश्वर माया से शुणे जारे तार दया हेमंत भागवत वाणी नारद ब्रह्मा मुखु शुणी मन आनंदे कृत्य कृत्य कहई जगन्नाथ दास इति श्रीमद्भागवते महापुराणे परमहंस संहितायां 82 द्वितीय स्कंदे ब्रह्मा नारद संवादे नाम 7 अध्याय। हरे कृष्ण।